ବୃଦ୍ଧି। ଅମୃତକାଳର ଟାଇଗର ଭିଜନ ରିଲିଜ। ପ୍ରୋଜେକ୍ଟ ଟାଇଗର କୁ 50 ବର୍ଷ ପୂର୍ତ୍ତି। 25 ବର୍ଷ ପାଇଁ ବାଘ ସଂରକ୍ଷଣ ରୋଡମ୍ୟାପ୍ ପ୍ରସ୍ତୁତି। ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସର ଉଦ୍ଘାଟନ କଲେ ପିଏମ୍ ମୋଦି। ଦେଶ ପାଇଁ ଖୁସି ଖବର। ଗତ 4 ବର୍ଷ ମଧ୍ୟରେ ବାଘ ସଂଖ୍ୟା 200 ବୃଦ୍ଧି ପାଇଛି। କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ବାଘ ଗଣନା ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ଦେଶରେ ପ୍ରୋଜେକ୍ଟ ଟାଇଗରର ସଫଳତାକୁ ପ୍ରମାଣିତ କରିଛି। ରିପୋର୍ଟ ଅନୁସାରେ 2022 ସୁଦ୍ଧା ଦେଶରେ ବାଘ ସଂଖ୍ୟା 3167 ରହିଛି। ଏହା ପୂର୍ବରୁ 2018 ମସିହାରେ ହୋଇଥିବା ଗଣନା ଅନୁସାରେ ଦେଶରେ ମୋଟ 2967 ବାଘ ଥିଲେ। ରିପୋର୍ଟ ଅନୁସାରେ 2006 ଦେଶରେ ବାଘ ସଂଖ୍ୟା 1411, 2010 1706, 2014 2226, 2018 2967 ରହିଥିଲା। ଦେଶରେ ବାଘ ବଂଶ ବୃଦ୍ଧି ଓ ସଂରକ୍ଷଣ ଲକ୍ଷ୍ୟରେ 1973 ମସିହାରେ ମାତ୍ର 9 ବାଘକୁ ନେଇ ଆରମ୍ଭ ହୋଇଥିଲା ପ୍ରୋଜେକ୍ଟ ଟାଇଗର। ପ୍ରୋଜେକ୍ଟର 50 ବର୍ଷ ପୂର୍ତ୍ତି ଅବସରରେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବାଘ ସୁରକ୍ଷା ଓ ସଂରକ୍ଷଣ ଦିଗରେ କାମ କରିବ। 7 ପ୍ରମୁଖ ବିଗ୍ କ୍ୟାଟ୍ ବାଘ, ସିଂହ, ଲିଓପାର୍ଡ, ସ୍ନୋ ଲିଓପାର୍ଡ, ପୁମା, ଜାଗୁଆର ଏବଂ ଚିତାର ସୁରକ୍ଷା କରିବ ଆଲାଏନ୍ସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବାନ୍ଦିପୁର ବ୍ୟାଘ୍ର ପ୍ରକଳ୍ପ ସହ ମୁଦୁମଲାଇ ବ୍ୟାଘ୍ର ସଂରକ୍ଷଣ ସ୍ଥଳୀ ଅନ୍ତର୍ଗତ ଟିପାକାଡୁ ହାତୀ ଶିବିର ମଧ୍ୟ ପରିଦର୍ଶନ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ କପଲ ବୋମାନ ଓ ବେଲିଙ୍କୁ ଭେଟିଥିଲେ। ନିକଟରେ ବୋମି ଓ ରଘୁ ଅଭିନୟ କରିଥିବା ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ ଡକ୍ୟୁମେଣ୍ଟାରୀକୁ ଓସ୍କାର ଆୱାର୍ଡ ମିଳିଥିଲା। ପ୍ରୋଜେକ୍ଟ ଟାଇଗରର ସଫଳତା ନେଇ ମୋଦି ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବନ୍ୟଜନ୍ତୁ ଏବଂ ପରିବେଶ ସଂରକ୍ଷଣ ପାଇଁ ନେତୃତ୍ୱ ନେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ସରକାରଙ୍କ ସମୟରେ ଭାରତର ବନ୍ୟଜନ୍ତୁ ପୂର୍ବାପେକ୍ଷା ବୃଦ୍ଧି ପାଇଥିବା ଟ୍ୱିଟରରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ହୋ ଗଏ ହେଁ। ପ୍ରୋଜେକ୍ଟ ଟାଇଗର କି ସଫଳତା ଭାରତ କେ ଲିଏ ହି ନହିଁ ବଲ୍କି ପୁରେ ବିଶ୍ୱ କେ ଲିଏ ଗୌରବ କା ବିଷୟ ହେ। ଭାରତ ନେ ଟାଇଗର କୁ ନ ସିର୍ଫ ବଚାୟା ହେ ବଲ୍କି ଉସକୋ ଫଲନେ ଫୁଲନେ କା ଏକ ବେହତରିନ ଇକୋସିଷ୍ଟମ ଦିଆ ହେ। ୟେ ହମ ଲୋଗୋ କେ ଲିଏ ଔର ଭି ସୁଖଦ ହେ କି ଜିସ ସମୟ ହମନେ ଅପନୀ ଆଜାଦୀ କେ 75 ବର୍ଷ ପୁରେ କିଏ ହେଁ ଉସୀ ସମୟ ଦୁନିଆ କି କରିବ କରିବ 75% ଟାଇଗର ପପୁଲେସନ ଭାରତ ମେ ହି ହେ। ରିପୋର୍ଟ ଅନୁସାରେ ଦେଶରେ ବାଘ ବଂଶ ବୃଦ୍ଧି ପାଉଥିବା ବେଳେ ଆମ ରାଜ୍ୟରେ ଲୋପ ପାଇବାରେ ଲାଗିଛି ବାଘ ବଂଶ। ସାରା ଦେଶରେ ବଢ଼ୁଛି ବାଘ ସଂଖ୍ୟା, କିନ୍ତୁ ଓଡ଼ିଶାରେ ବାଘ ସଂଖ୍ୟା କମିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବେଶବିତ୍। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା NTCA ତଥ୍ୟ ଅନୁସାରେ ରାଜ୍ୟରେ 2006 ମସିହାରେ ମହାବଳ ବାଘ ସଂଖ୍ୟା 45 ଥିବା ବେଳେ 2018 ବାଘ ସଂଖ୍ୟା 28 ପହଞ୍ଚିଥିଲା। ରାଜ୍ୟରେ ଅବାଧ ବାଘ ଶିକାର ଯୋଗୁଁ ଏବେ ଏହି ସଂଖ୍ୟା ଆହୁରି କମିଥିବା ଆଶଙ୍କା କରୁଛନ୍ତି ପରିବେଶବିତ୍। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକରେ ବାଘ ସଂଖ୍ୟା ବୃଦ୍ଧି ପାଉଥିଲେ ବି ଓଡ଼ିଶାରେ କ୍ରମାଗତ ଭାବେ ହ୍ରାସ ପାଇଚାଲିଛି ମହାବଳ ବାଘ ସଂଖ୍ୟା। ରାଜ୍ୟ ତୁଳନା ଅପେକ୍ଷା ଓଡ଼ିଶାରେ ବାଘ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଗୋଟିଏ ଟାଇଗର ରିଜର୍ଭ ଅଛି ଯେଉଁଟାକି ସାତକୋଶିଆ ଟାଇଗର ରିଜର୍ଭ, ଯେଉଁଟାକି ସମ୍ପୂର୍ଣ୍ଣ ବାଘ ଶୂନ୍ୟ ହୋଇଗଲା 2 ବର୍ଷ ତଳେ।
ଏବଂ ଶିମିଳିପାଳରେ ଯେତିକି ବାଘ ଥିଲେ ପ୍ରାୟ 22-24 ଥିଲେ। 2018 ମସିହା ସେନ୍ସସ୍ ଅନୁସାରେ ତାଙ୍କର ବି ବିପଦଜନକ ଅବସ୍ଥାରେ ସେମାନେ ଥିଲେ। ତାଧିରୁ ଜଣାପଡ଼ୁଛି ବାଘ କିଭଳି ଭାବରେ ଶିକାର ହେଇ ଚାଲିଛି। କ୍ୱାଣ୍ଟିଟିଟା କେବେ ଡିକ୍ଲେୟାର କରିବେ ସେଇଦିନ ଜଣାପଡ଼ିବ ଯେ କେତେ ବଢ଼ିଛି। ମାନେ ଆମକୁ ଖୁସି ହେଲା ରକମ, କାରଣ ଆମର 2000 ମସିହାର ସଂଖ୍ୟା ଥିଲା 101, ତ ଆସିକି ପହଞ୍ଚିଥିଲା 18, ତ ପୁଣି ଏକ୍ସେଲେଣ୍ଟ ପାଇଲାବେଳକୁ ମୋ ମନ ଭିତରେ ରହୁଛି ଯେ ଗୋଟେ ଭଲ ବାଘ ସଂଖ୍ୟା ଶୁଣିବାକୁ ମିଳିବ। ମୟୂରଭଞ୍ଜବାସୀ ଖୁସି ହେବେ, ଓଡ଼ିଶାବାସୀ ଖୁସି ହେବେ। ବାଘ ବଂଶ ବୃଦ୍ଧି ପାଇଁ 50 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଟାଇଗର ସଫଳ ହୋଇଛି, କିନ୍ତୁ ରାଜ୍ୟରେ ଅବାଧ ବାଘ ଶିକାର କାରଣରୁ ବାଘ ବଂଶ ବୃଦ୍ଧି ବଦଳରେ ହ୍ରାସ ପାଇଚାଲିଛି। ଏପରିକି ମଧ୍ୟପ୍ରଦେଶରୁ ସାତକୋଶିଆକୁ ଆସିଥିବା ମହାବଳ ବାଘ ସଂରକ୍ଷଣରେ ବିଫଳ ହୋଇଛି ରାଜ୍ୟ ବନ ବିଭାଗ। ରାଜ୍ୟ ସରକାର ଅବାଧ ବାଘ ଶିକାର ଉପରେ ରୋକ ଲଗାଇବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ଇନପୁଟ ସହ କଟକରୁ ବିଶ୍ୱଜିତ ଦାସ, ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।